ତାଳଚେର ନଗରୀର ରଥଯାତ୍ରା ଆସିଲେ ପବନରେ ଯେମିତି ହଠାତ୍ ଗୋଟିଏ ଅଲଗା ପ୍ରକାରର ଭକ୍ତି ଆଉ ଉତ୍ସାହ ଭରିଯାଏ। ରଥଟଣାର ସେହି ଅସମ୍ଭବ ଭିଡ଼ ଆଉ ଭକ୍ତଙ୍କ ଜୟଧ୍ୱନି ଶୁଣିଲେ ମନ ଏମିତି ଆଧ୍ୟାତ୍ମିକତାରେ ଭରିଯାଏ ଯେ ଯେମିତି ଆମେ ସିଧା ପୁରୀ ରଥଯାତ୍ରାରେ ସାମିଲ ହୋଇଛୁ। ଜୟ ଶ୍ରୀ ଜଗନ୍ନାଥ। Hello everyone, welcome, welcome back to my another mini vlog. Talcher ବୋହୂ ଭାବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ରଥଯାତ୍ରାରେ ସାମିଲ ହେବାର ସୁଯୋଗକୁ ଜମାରୁ ବି ହାତଛଡ଼ା କରିନଥିଲି। ଆମେ ଦୁଇ ଜଣ ସକାଳେ ଭୁବନେଶ୍ୱରରୁ ବାହାରି ଯାଇଥିଲୁ ତାଳଚେର, କେବଳ ରଥଯାତ୍ରା ଦେଖିବାକୁ, ମୋ ଜଗାକୁ ଦେଖିବାକୁ। ଏତେ ଭିଡ଼ ଭିତରେ ଆମକୁ ରଥ ଦଉଡ଼ି ଛୁଇଁବାର ବି ସେଇ ଅନନ୍ୟ ଅନୁଭୂତି ମିଳିଥିଲା। ତାଳଚେର ବୋହୂ ହେବାର ସୌଭାଗ୍ୟ ଆଉ ଠାକୁରଙ୍କୁ ଛୁଇଁବାର ବିଶେଷ ସୁଯୋଗ ମୋ ପାଇଁ ଏଇ ବର୍ଷର ରଥଯାତ୍ରା ମଧ୍ୟ ଆହୁରି ମହତ୍ତ୍ୱପୂର୍ଣ୍ଣ ବନେଇଦେଲା। ରଥଟଣାର ସେହି ପବିତ୍ର ଦଉଡ଼ିକୁ ଟାଣିବା ବେଳେ ଯେଉଁ ଏକାଗ୍ରତା ଆଉ ଭକ୍ତି ମନରେ ଖେଳି ଯାଉଥିଲା ନା, ସେଟା ଭାଷାରେ ବର୍ଣ୍ଣନା କରିବା ପୁରାପୁରି ଅସମ୍ଭବ। ରଥଯାତ୍ରା ସମୟରେ ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳେନି, କିନ୍ତୁ ମୁଁ ସେଇ ଭାଗ୍ୟଶାଳୀମାନଙ୍କ ମଧ୍ୟରୁ ଜଣେ ଥିଲି। ଆମ ଜେସିଆଇ ତାଳଚେର ତରଫରୁ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠି ମୋତେ ପ୍ରସାଦ ବାଣ୍ଟିବାର ସୁଯୋଗ ମଧ୍ୟ ମିଳିଥିଲା। ସେଠି ତାଳଚେର ଏମ୍ଏଲ୍ଏ ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ପହଣ୍ଡି ବିଜେ ରାତିରେ ତ ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ତା ପରଦିନ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଠାକୁରଙ୍କ ପାଖକୁ ଯାଇକି ରଥ ଉପରେ ଚଢ଼ି ସେମାନଙ୍କୁ ଛୁଇଁକି ଆଶୀର୍ବାଦ ନେବାର ଯେଉଁ ଖୁସି ଆଉ ସେଇ ଅନୁଭବ, ସେଇଟା ବହୁତ ହି ନିଆରା ଥିଲା। ଏଇ ସ୍ମୃତି ମୋ ପାଇଁ ସବୁବେଳେ ସୁନ୍ଦର।